এপরি এক স্থান কাম করে নি মাধ্যাকর্ষণ শক্তি উপরকু চালে গাড়ি ওলটা বহে ঝরণা রহস্যরে পরিপূর্ণ সারা বিশ্ব এঠারে এপরি কিছু ঘটনা ঘটি থাকে যা খুব আশ্চর্যজনক যা সমাধান করিবারে বৈজ্ঞানিক বি মারন্তি ফেল বিদেশ সহ আম দেশ ভারতরে মধ্যে রহিছি এপরি কিছু স্থান যেউঠি কাম করে নি কোনসি মাধ্যাকর্ষণ শক্তি আমেরিকার ক্যালিফোর্নিয়া এঠারে রহিছি সান্টা ক্রুজ নামক এক স্থান ଏହାକୁ ମିଷ୍ଟ୍ରି ସ୍ପଟ୍ ବା ରହସ୍ୟମୟ ସ୍ଥାନ ବୋଲି କୁହାଯାଏ ଏହି ସ୍ଥାନରେ ଜଣେ ବ୍ୟକ୍ତି ବଙ୍କା ହୋଇ ସହଜରେ ଛିଡ଼ା ହୋଇପାରେ ଅଧିକ ବଙ୍କା ହୋଇ ଛିଡ଼ା ହେଲେ ମଧ୍ୟ ପଡ଼ିବାର କୌଣସି ସମ୍ଭାବନା ନଥାଏ ବାସ୍ତବରେ ଏଠାରେ ଜିରୋ ହୋଇଯାଏ ମାଧ୍ୟାକର୍ଷଣ ଶକ୍ତି ଏହି ସ୍ଥାନକୁ କିଛି ରିସର୍ଚର 1949ରେ ଖୋଜିଥିଲେ ଖାସ୍ କଥା ହେଉଛି ଏହି କ୍ଷେତ୍ରଟି ମାତ୍ର 150 ବର୍ଗଫୁଟ ଉପରେ ରହିଛି 1940 ମସିହାରେ ଜର୍ଜ ପ୍ରେଥେର ନାମକ ଜଣେ ବ୍ୟକ୍ତି ଏହି ସ୍ଥାନକୁ ସର୍ବସାଧାରଣଙ୍କ ପାଇଁ ଖୋଲିଥିଲା ରିସର୍ଚର ଏହି ସ୍ଥାନର ସନ୍ଧାନ ଲଗାଉଥିବା ବେଳେ ସେମାନେ ଅନୁଭବ କରିଥିଲେ କି ଏହି ସ୍ଥାନରେ କିଛି ଅଜବ ଶକ୍ତି ରହିଛି ଆମେରିକାର ମିଚିଗାନରେ ମଧ୍ୟ ଏପରି ଏକ ରହସ୍ୟମୟ ସ୍ଥାନ ରହିଛି ଏଠାରେ ମଧ୍ୟ କାମ କରେନି କୌଣସି ମାଧ୍ୟାକର୍ଷଣ ଶକ୍ତି ଏହି ସ୍ଥାନଟି ସେଣ୍ଟ ଲିଗାନ୍ସ ମିଷ୍ଟ୍ରି ସ୍ପଟ୍ ଭାବରେ ଜଣାଶୁଣା ଏହି ସ୍ଥାନର ସନ୍ଧାନ 1950 ମସିହାରେ ଲଗାଯାଇଥିଲା ଏଠାରେ ମଧ୍ୟ ଲୋକେ ବଙ୍କା ହୋଇ ଠିଆ ହୋଇପାରିବେ ଏବଂ ଆଦୌ ପଡ଼ିବେ ନାହିଁ ଏହି କ୍ଷେତ୍ର 300 ବର୍ଗଫୁଟ ଉପରେ ରହିଛି ସେହିପରି ଆମେରିକାର ଦକ୍ଷିଣ ଡାକୋଟାରେ ମଧ୍ୟ ଏପରି ଅନ୍ୟ ଏକ ସ୍ଥାନ ରହିଛି ଏଠାରେ ମଧ୍ୟ କାମ କରେନି କୌଣସି ମାଧ୍ୟାକର୍ଷଣ ଶକ୍ତି ଏହି ସ୍ଥାନଟିର ନାଁ ହେଉଛି କସମସ୍ ମିଷ୍ଟ୍ରି ଏରିଆ ମାଧ୍ୟାକର୍ଷଣ ଶକ୍ତି ନଥିବା କାରଣରୁ ଏଠାରେ ଥିବା ଗଛଗୁଡ଼ିକ ମଧ୍ୟ ବଙ୍କା ହୋଇ ରହିଥିବାର ଦେଖିବାକୁ ମିଳେ ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ବି ଏଠାରେ ଠିଆ ହେଲେ ବଙ୍କା ହୋଇ ରହିଥାନ୍ତି ବିଦେଶରେ ତ ଅନେକ ସ୍ଥାନ ଏପରି ରହିଛି କିନ୍ତୁ ଭାରତ ମଧ୍ୟ ରହସ୍ୟରୁ ପଡ଼ିନି ବାଦ ଏପରି ଏକ ସ୍ଥାନ ରହିଛି ଲଦାଖରେ ଯାହାକୁ କୁହାଯାଏ ମ୍ୟାଗ୍ନେଟିକ୍ ହଲ୍ ଏହା ଖୁବ୍ ରହସ୍ୟମୟ ଏଠାରେ ଗାଡ଼ି ଚଳାଇବାର କୌଣସି ଆବଶ୍ୟକତା ପଡ଼ିନଥାଏ ଗାଡ଼ି ଆପେ ଆପେ ପାହାଡ଼ ଆଡ଼କୁ ଭିଡ଼ି ହୋଇଯାଏ ଏମିତିକି ଯଦି କେହି ଗାଡ଼ିର ଚାବି କାଢ଼ିଦେଇ ରଖିଦିଅନ୍ତି ତେବେ ବି ଗାଡ଼ି ଉପରକୁ ଉଠିବା ବନ୍ଦ କରିନଥାଏ ଏହା ସ୍ୱୟଂଚାଳିତ ଭାବରେ ଉପରକୁ ଉଠିଥାଏ ଜାଣି ଆଶ୍ଚର୍ଯ୍ୟ ହେବେ ଏହା ଘଣ୍ଟା ପ୍ରତି 20 କିଲୋମିଟରରୁ ଅଧିକ ବେଗରେ ଗତି କରେ ରହସ୍ୟରେ ଭରା ଝରଣା ଏହାର ପାଣି ତଳକୁ ନୁହେଁ ବରଂ ଉପରକୁ ବହିଥାଏ ଏହାକୁ କବଲ ସେତ୍ ପଏଣ୍ଟ ବୋଲି କୁହାଯାଏ ମହାରାଷ୍ଟ୍ରର ସିହ୍ନାଗଡ଼ ଦୁର୍ଗ ନିକଟରେ ଏହା ଅବସ୍ଥିତ ଏହି ଦୃଶ୍ୟ ଦେଖିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ କୁହାଯାଏ କି ଏହି ଜଳପ୍ରପାତରେ ମାଧ୍ୟାକର୍ଷଣ ଶକ୍ତି କାମ କରେନି କିନ୍ତୁ ଅନେକ ବୈଜ୍ଞାନିକଙ୍କ ଅନୁଯାୟୀ ଏଠାରେ ଅଧିକ ବାୟୁ ପ୍ରବାହ ଯୋଗୁଁ ଏପରି ହୋଇଥାଏ ରିପୋର୍ଟ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ